देखंतो छविनाथ खाली त मा बच्चा छाडुने ठंडा धर जाय छि जे पूरा आ ठंडा रे पूरा माने से होजि त मा बिछा छाडुने त मा एडी पिठा कर दे वाली ग्राइंडर करबे अबे आ एडी पकड़ी अछि ना छविनाथ सहित खाइबा एडी पकड़ी अछि एबे खाइबा आ ओडिया अरे बाजिया कुटा करे देखंतो केमती होउछि छविनाथ ଛବିନାଥ ଔଷଧ ଖାଉ ନାହିଁ ଦେଖନ୍ତୁ ମମି କେତେ ଷ୍ଟାଇଲରେ ତାକୁ ଖୁଆଉଛନ୍ତି ଔଷଧ ଆଉ କାନ୍ଦୁଛି ବହୁତ ଜୋର ଔଷଧ ଟୋଟାଲି ଖାଉ ନାହିଁ ଥଣ୍ଡା ଛାଡ଼ୁନାହିଁ ସେଥିପାଇଁ କେମିତି ହେଉଛି ଦେଖନ୍ତୁ ତାକୁ ଔଷଧ ପୁରା ଯିବ ଏଟାର ପୁରା ହେଇକି ତାକୁ କେତେ ଷ୍ଟାଇଲରେ ମମି ଖୁଆଇବେ ଦେଖିବେ ଦେଖେ କେମିତି ଖାଇବ ଔଷଧ ଦେଖ ପଟ ଉଠିଗଲା ଦେଖ ବେ ଦେଖ ଆଜ୍ଞା ଦେଖ ଆଜ୍ଞା ଦୁଇ ଜଣ ସାରା ଦେଖ କଚଡ଼ା ତ ପିଠା ସରିଗଲା ଧାନ ବି ଭର୍ତ୍ତି କରିଦେନୁ ମା ଦେଖନ୍ତୁ ଛଣ ଗୁଡ଼ା ପୁରା ସାଇଜ କରିଦେଲେଣି ଏଇଗୁଡ଼ା ବାଡ଼ିରେ ପିଟିବାକୁ ପଡ଼ିବ ଏଇଗୁଡ଼ା ସବୁ ଏଇଟାର ଧାନ ଅଛି ସିଂସା ଗୁଡ଼ା ଆଉ ମା ସଫା କରୁଛନ୍ତି ଏଇଟା ପିଟା ଯିବ ସବୁ ବାଡ଼ିରେ ଛଣକୁ ସବୁ ସଫା କରିଦେଲେ ମାନେ ସାଇଡ଼ କରିଦେଲେଣି ଦେଖନ୍ତୁ ଛବିନା ହାତଟି ଦେଖନ୍ତୁ ମୋର ସହିତ କିସ ହେଉଛି ଛବିନାଥ ଖାଲି ମୁଁ ହେଉଛି ତାକୁ ହେଇକିରି ମଧ୍ୟ କଥା କହୁଛି ଦେଖନ୍ତୁ ବାବୁ ରାତିରୁ ଉଠିକିରି ଖାଲି ହଇରାଣ କରୁଛି ଶୁଭୁ ନାହିଁ ତୁ କ'ଣ ଶୁଭୁ ନାହିଁ ଶୁଭୁ ଦେଖନ୍ତୁ ମମି ଏଠି ଉଷୁନା ଚାଉଳକୁ ଗ୍ରାଇଣ୍ଡର କରିକିରି ପତ୍ରରେ କେମିତି ଗୁନ୍ଥି ଦେଇଛନ୍ତି ଛବିନାଥ ପାଇଁ ପିଠା ଛବିନାଥ ପିଠା ଖାଇବ ବୋଲି ଦେଖନ୍ତୁ ଏ ଦେଖନ୍ତୁ ପିଠାକୁ କେମିତି ସିଝା ହବ ଦେଖନ୍ତୁ ଖଳିଲାଣି ଛବିନାଥଟି କେମିତି ହେଉଛି ଆଉ ମମି ତାପରେ ସିଝେଇ ଦେବେ ପିଠା ଆଉ ଭାତରେ ଭାତ ବଳକୁ ଥିବ ତା ଛାଡ଼ିଦେଲେ ଏ ତ ଶାଳୁଆ ପତ୍ର
ଆଉ ସିଝିଯିବ ତାପରେ ଛଅ ମିନିଟ୍ ଖାଇବ ଆଉ। ଛଗନାଥ ତାର ଏଠି ପୁରା ବସିକିରି କିସ କରୁଛି ଦେଖ ଆଉ ତାକୁ ଦେଖନ୍ତୁ କେମିତି ମାଡ଼ି ଯାଉଛି, ଖାଲି ମାଡ଼ି ଯାଉଛି, ଗାଁ ଗାଁ ପତ୍ର ଦେଖିଲେ ମାଡ଼ି ଯାଉଛି ତା ପାଖକୁ ପୁରା ପତ୍ର ପାଖ। କି ହର୍ଷ ଦେଖନ୍ତୁ ଛଗନାଥ ସହିତ ଦାନ୍ତ ଘଷା ଚାଲିଛି। ଦେଖନ୍ତୁ ଭାତ ଫୁଟି ଆସିଲାଣି, ଏଇନା ପିଠା ଦେଉଛନ୍ତି ଦେଖନ୍ତୁ, ବାଟି ଥିଲେ ଯୋଉ ଗ୍ରାଇଣ୍ଡର କରିଥିଲେ ସେଇଟା ଏଇନା ଦେଇଦେଉଛନ୍ତି, ସିଝିଯିବ ଭାତ ସହିତ ତାପରେ ଛଅଦିନା ଖାଇବ ଆଉ। ତାଟିଆ ଥାଳି ଏଠି ଧାଣ ଝାଣ କରୁଛି, ବାହାରିଲି ଛପକୁ ଯାଉଛି ଟିକେ ପରିବା ପତ୍ର ଆଣିବା ପାଇଁ। ଛବି ଖାଇକି farmer in the dell, hi ho the dairy, oh, the farmer in the dell।